Hello guys, ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଯାଉଛୁ ରାଇରଙ୍ଗପୁର। ମୋର ଏକ୍ଜାମ୍ ଗୋଟେ ଅଛି, ଦେନ୍ ଏକ୍ଜାମ୍ 2ଟା ବେଳେ ସରିବ। ତାପରେ ଆମେ ଯିବୁ ଶୁକ୍ରବାର ତାପରେ ରେଡ଼ି ହେଇକି ଯିବୁ ଗୋଟେ ମ୍ୟାରେଜ୍ ପାର୍ଟି। ଚାଲନ୍ତୁ ଦେଖିବା ଆଜିକାର ଜର୍ଣ୍ଣି କେମିତି ରହୁଛି। ଯଦି ନୂଆ ଆସିଥିବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ये सजा दिन सारा टेडी क्यूट क्यूट टेडी ajar ki ବର୍ଷା ଛାଡ଼ିଗଲା, ଏବେ ଆମେ ବାହାରୁଛୁ।
ଆମେ ଚାଲିଲୁ ପାର୍ଟି ଆୟୋଜନ କରିତେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍